ଜାଣିବା। ଆଉ ଶୁଣନ୍ତୁ, ଯେଉଁମାନେ ସେଇ ଅଞ୍ଚଳ ଦେଇ ଯାଇଛନ୍ତି ଆଉ ବଞ୍ଚିକି ଫେରିଛନ୍ତି, ସେମାନଙ୍କ ଅନୁଭୂତି ତ ଆହୁରି ଅଜବ। କିଏ କହୁଛି କମ୍ପାସ ପାଗଳଙ୍କ ଭଳି ଘୂରିବାକୁ ଲାଗେ ତ କାହାର ରେଡିଓ ସିଗ୍ନାଲ କଟିଯାଏ। କିଛି ଲୋକ ତ ଏମିତି ବି କହିଛନ୍ତି ଯେ ଆକାଶରେ ମେଘ ଭିତରେ ଗୋଲ ଗୋଲ ଗାତ ଦେଖାଯାଏ ଆଉ ଲାଗେ ଯେମିତି ସମୟଟା ଅଟକି ଯାଇଛି। ଏସବୁ ଶୁଣିଲେ ଲାଗେ ଯେମିତି ସେଠି ପ୍ରକୃତିର ନିୟମ ହିଁ କାମ କରେନି। ହଁ, ବୈଜ୍ଞାନିକମାନଙ୍କ ପାଖରେ କିଛି ଥିଓରି ଅଛି। ଗୋଟେ ଥିଓରି ହେଲା ମ୍ୟାଗ୍ନେଟିକ୍ ଭେରିଏସନ୍, ମାନେ ଏଇ ଜାଗାରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ କିଛି ଗଡ଼ବଡ଼ ଅଛି, ଯାହା କମ୍ପାସକୁ ଭୁଲ ବାଟ ଦେଖାଏ। ଆଉ ଗୋଟେ ମଜାଦାର ଥିଓରି ହେଉଛି ମିଥେନ୍ ଗ୍ୟାସ୍। କୁହାଯାଏ ସମୁଦ୍ର ତଳୁ ବଡ଼ ବଡ଼ ଗ୍ୟାସ୍ ବବୁଲ ବାହାରି ପାଣିର ଘନତା କମେଇ ଦିଏ ଆଉ ଜାହାଜ ସିଧା ତଳକୁ। ଏହାଛଡ଼ା ରକ୍ ୱେଭ୍, ମାନେ ହଠାତ୍ 100 ଫୁଟ ଉଚ୍ଚର ଲହଡ଼ି ବି ଆସିପାରେ। ଆଉ ହଁ, ମଣିଷର ଭୁଲ କିମ୍ବା ଖରାପ ପାଗ ଭଳି ସାଧାରଣ କାରଣକୁ ବି ଆମେ ଭୁଲି ପାରିବାନି। କିନ୍ତୁ କଥା ହେଉଛି, ଯଦି ଏସବୁ ସତ, ତାହେଲେ ସବୁକିଛି